ହାଏ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମେ କୁଆଡ଼େ ବାହାରିଲୁ ଆପଣମାନଙ୍କୁ କହୁଛି। ତ କହିବା ଆଗରୁ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଓ ଆମକୁ ଢେର ସାରା ଭଲ ପାଇବା ଦେବେ। ଏଠି ଆମେ ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନରେ। ତ ଷ୍ଟେସନରେ କିଛି ସମୟ ୱେଟ୍ କରିବା ପରେ ଆମ ଟ୍ରେନ୍ ଆସି ଲାଗି ଯାଇଥିଲା। ତ ଆମେ ସେଠି ବସିଥିଲୁ। ତାପରେ 2ଟା 37 ମିନିଟ୍ରେ ଆମେ ଓହ୍ଲେଇଥିଲୁ। ଦେଖନ୍ତୁ କେତେ ରାତି ଅଛି, ଆମେ ଓହ୍ଲେଇଲୁ ଆଉ କେଉଁଠିକି ଯାଉଛି ଆପଣମାନଙ୍କୁ କହିବି। ଷ୍ଟେସନରେ କିଛି ସମୟ ୱେଟ୍ କରିବା ପରେ ଆମେ ବସିଥିଲୁ ଅଟୋରେ। ତାପରେ ଅଟୋରେ ଯାଇଥିଲୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ବସ୍ରେ ବସିବୁ ପହଞ୍ଚିଥିଲୁ ବାପା ବୋଉଙ୍କ ପାଖରେ। ପୁରା ଘରେ ପହଞ୍ଚିଲାକୁ ଆମକୁ ହାଲିଆ ଲାଗିଥାଏ, କାରଣ ରୁମ୍ରୁ ବାହାରିବା ପାଖରୁ ଏଠି ପହଞ୍ଚିବା ଭିତରେ ଆମେ ଚାରି ପାଞ୍ଚଟା ଗାଡ଼ିରେ ଟ୍ରାଭେଲ୍ କରିସାରିଥିଲୁ। ତ ପାପଲୁ ଏଠି ଆସି ପହଞ୍ଚିକି ତାର ଜିନିଷ ବାହିବାରେ ବ୍ୟସ୍ତ। ସେ 3-4 ମାସ ତଳେ ଆସିଥିଲା, ହେଲେ ବି ସେ ମନେ ରଖିଛି କେଉଁଠି ସେ ଖେଳେ। ତାପରେ ଏଠି ମାମୁଁ ଭାଣିଜୀ ବସି ଯାଇଥିଲେ ଚକ୍ରି କରିବା ପାଇଁ। ଏଗୁଡ଼ାକ ଜିନିଷ ଗୁଡ଼ାକ ଆମେ ସବୁ ମେଳାରୁ ନେଇ ଆସିଥିଲୁ। ତ ତାଙ୍କ ପାଇଁ ଯାହାକି ଆମ ପାଖରେ ଥିଲା, ସେ ଗୋଟେ ପରେ ଗୋଟେ କାଢ଼ିକି ସମସ୍ତଙ୍କୁ ଦେଉଥାନ୍ତି। ତ ଏଇଠି ପାପଲୁ ଲାଗିଯାଇଥିଲା ଗାଡ଼ି ଖେଳିବା ପାଇଁ। ତ ଆମେ ସବୁ ଜିନିଷ ବାହାର କରି ତାଙ୍କୁ ଦେବାରେ ଲାଗିଥିଲୁ। ଏଇଟା ମୋ ନଣନ୍ଦଙ୍କ ପାଇଁ ଆଣିଥିଲି ନୋଜ୍ ରିଙ୍ଗଟି। ତାପରେ ଏଇଟା ବୋଉଙ୍କ ପାଇଁ ଆଣିଥିଲି ଏଇ ବ୍ୟାଗ୍ଟି। ଆହୁରି ଢେର ସାରା ଜିନିଷ ନେଇକି ଆସିଥିଲି। ତ ଏଇଗୁଡ଼ାକ ସବୁ ନଣନ୍ଦଙ୍କ ପାଇଁ ନେଇ ଆସିଥିଲି। ତାପରେ ଭାଣିଜୀଙ୍କ ପାଇଁ ଆଣିଥିଲି ଘଣ୍ଟା, ନଣନ୍ଦଙ୍କ ପାଇଁ ଆଣିଥିଲି ଏଇ ଷ୍ଟଲ୍ଟା, ବୋଉଙ୍କ ପାଇଁ ଆଣିଥିଲି ଚୁଡ଼ି ଆଉ ରିଙ୍ଗ, ଯାହାକି ସେମାନେ ସବୁ ବାହାର କରିକିନା ଦେଖିବେ ଦେଖୁଥିଲେ। ତ ଏଇଟା ହିଁ ସାବୁନ ତାଙ୍କ ପାଇଁ ମଗେଇଥିଲୁ। ସେ ମାମୁଁ, ତା ମାମୁଁ ତାଙ୍କୁ ଦେଉଛନ୍ତି, ସେ ନେଇକିନା ଆସିଲେ। ତାପରେ ସେଠି ଆମେ କିଛି ସମୟ କଥାବାର୍ତ୍ତା କରିବା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେବା ପରେ ବ୍ରେକଫାଷ୍ଟ କରିଥିଲୁ। ତାପରେ ଲଞ୍ଚରେ ଆମର ପାଖରେ ଗୋଟେ ଇନଭିଟେସନ୍ ଆମର ଥିଲା। ତ ବ୍ରତ ଘର ଗୋଟେ ହେଉଥିଲା, ତ ସେଠି ଇନଭିଟେସନ୍ କରିଥିଲେ ଆମ ଫ୍ୟାମିଲିକୁ ସେଠି ଆଟେଣ୍ଡ କରିବା ପାଇଁ। ଆଉ ଭୋଜି ବି ସିଷ୍ଟମ୍ ଥିଲା ସେଠି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ରତ ଘର ଭୋଜି ଆଟେଣ୍ଡ କରିଥିଲି। ଆଗରୁ ବର୍ଥଡେ ଆଉ ମ୍ୟାରେଜ୍ ଭୋଜି ଆଟେଣ୍ଡ କରିଥିଲି, କିନ୍ତୁ ବ୍ରତ ଘର କେବେ ଆଟେଣ୍ଡ କରିନଥିଲି। ତ ଏଇଠି ଆମେ ଏଣ୍ଟ୍ରି କଲୁ ସମସ୍ତେ। ସେଠି କରିବା ପରେ ମୁଁ ଦେଖିଲି କେମିତି ବ୍ରତ ଘର ସବୁ ହୁଏ। ଏଇ ଦୁଇ ପିଲାଙ୍କର ବ୍ରତ ଘର ହେଉଥିଲା ଏଠି। ତ ମାନେ ଭୋଜି ଖାଇବା ପାଇଁ ଆମେ ବାହାରିଥିଲୁ, କିନ୍ତୁ ସେଠି ଭିଡ଼ ଏତେ ଥିଲା ଯେ ପୁରା ଲୋକମାନେ ଲାଇନ୍ ଲାଗିଥିଲେ। ତ ଆମେ ସେଠି ସାଇଡ଼୍ରେ କିଛି ସମୟ ୱେଟ୍ କରିଥିଲୁ ଟିକେ ଲେଟ୍ରେ ଖାଇବା ପାଇଁ। ତ ଆମ ଦୁଃଖ ସହି ନପାରି ପତିଦେବ ଏଠି ଆମ ପାଇଁ ନେଇ ଆସିଥିଲେ ଆଇସ୍କ୍ରିମ୍। ତ ଆମେ ଏଠି ବସିକି ଆଇସ୍କ୍ରିମ୍ର ମଜା ନେଉଥିଲୁ। ଲଞ୍ଚରେ ଏଠି ବୋଉ ବସିକିନା ଖାଉଥିଲେ। ତାପରେ ଏଠି ମାମା ଆଉ ତାଙ୍କ ଝିଅ ବସିକି ଖାଉଥିଲେ, ମାନେ ଭାଣିଜୀ ବସିକି ଖାଉଥିଲେ। ମୁଁ ଏଠି ସାଇଡ଼୍ରେ ଖାଉଥିଲି। ଆମର ଯାହା ଦରକାର ବାପା ସବୁ ନେଇ ଆସୁଥିଲେ। ରହିଲି, ଟାଟା।